ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସୀ ସ୍ୱାଗତ କରୁଛି ଆପଣଙ୍କୁ ଅନ୍ୱେଷଣ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କର ପିଲା ମେଣ୍ଟାଲି ୱିକ୍ ଅଛି କି? ଯଦି ଆପଣଙ୍କ ପିଲାକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନ୍ୟୁଜ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ ଜାଣିବା କେମିତି ଆପଣ ଆପଣଙ୍କ ପିଲାଙ୍କୁ କରିପାରିବେ ମେଣ୍ଟାଲି ଷ୍ଟ୍ରଙ୍ଗ। ଛୋଟ ପିଲାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁକି ଆପଣାନ୍ତୁ ଏହି ପାଞ୍ଚଟି ଉପାୟ, ଯାହା ସେମାନଙ୍କ ମଧ୍ୟରେ ଭରିବ ସେଲ୍ଫ କନଫିଡେନ୍ସ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ପ୍ରତ୍ୟେକ ସ୍ଥିତିରେ ଖାପ ଖୁଆଇ ଚଳାଇବା ପାଇଁ ଏବଂ ସମସ୍ତ ପରିସ୍ଥିତିର ମୁକାବିଲା କରିବା ପାଇଁ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବା ଖୁବ୍ ଜରୁରୀ। କେବଳ ବଡ଼ମାନଙ୍କ ପାଇଁ ଏହା ଜରୁରୀ ନୁହେଁ, ଛୋଟ ପିଲାଙ୍କ ପାଇଁ ମଧ୍ୟ ଖୁବ୍ ଜରୁରୀ। କାହିଁକି ନା ଆଜିର ଉତ୍ତେଜନାପୂର୍ଣ୍ଣ ଜୀବନ ପିଲାଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ଏହା ପିଲାମାନଙ୍କ ମଧ୍ୟରେ କନଫିଡେନ୍ସ ସ୍ତରକୁ ମଧ୍ୟ ହ୍ରାସ କରୁଛି। ତେଣୁ ପିଲାମାନଙ୍କୁ ଛୋଟବେଳରୁ ସେଥିପାଇଁ ପ୍ରସ୍ତୁତ କରିବା ଜରୁରୀ। ଶିଶୁ ମନୋବିଜ୍ଞାନୀଙ୍କ ମତରେ ଛୋଟବେଳରୁ ପିଲାମାନଙ୍କ ମଧ୍ୟରେ କନଫିଡେନ୍ସ ସ୍ତର ବୃଦ୍ଧି କରନ୍ତୁ। ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରନ୍ତୁ। ସେ ସବୁକିଛି କରିପାରିବ ବୋଲି ତାକୁ ବାରମ୍ବାର କୁହନ୍ତୁ। ପିଲାମାନେ ଯେପରି ନିଜକୁ ଦୁନିଆ ସହିତ ଖାପ ଖୁଆଇ ଚଳିପାରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନିଜ ପିଲାର ଜୀବନର ଲକ୍ଷ୍ୟ ପିଲାଟି ଦିନରୁ ସ୍ଥିର କରିବା ପାଇଁକି କୁହନ୍ତୁ ଏବଂ କିଭଳି ସେ ସକ୍ସେସ୍ ହେବ, ସେଥିପାଇଁ ତାକୁ ମାନସିକ ସ୍ତରରେ ଷ୍ଟ୍ରଙ୍ଗ କରାନ୍ତୁ। ପିଲାଟି ବେଳରୁ ପିଲାର physical health, emotional health, career, ଆଧ୍ୟାତ୍ମ୍ୟକୁ ସଚେତନ କରାନ୍ତୁ। ନିଜ ପିଲାକୁ ଛୋଟ ଛୋଟ କମ୍ପିଟିସନରେ ଅଂଶଗ୍ରହଣ କରିବା ପାଇଁକି ଏନକରେଜ୍ କରାନ୍ତୁ। ଏହା ଶିଶୁଟିକୁ ପିଲାଟି ବେଳରୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବ। ପିଲା କେଉଁଥିରେ ଖୁସି ହେଉଛି, ତାହାକୁ ଧ୍ୟାନ ଦିଅନ୍ତୁ ଏବଂ ନିଜ ସନ୍ତାନ ମଧ୍ୟରୁ ନକାରାତ୍ମକ ମନୋଭାବକୁ ହ୍ରାସ କରିବା ପାଇଁକି ଆତ୍ମବିଶ୍ୱାସ ଭରନ୍ତୁ ଏବଂ ପିଲାଟି ବେଳରୁ ଆଧ୍ୟାତ୍ମିକ ଚିନ୍ତାଧାରା ମନରେ ସୃଷ୍ଟି କରାନ୍ତୁ। ପିଲାକୁ ସମସ୍ତଙ୍କ ସହିତ ମିଶିବାକୁ ଛାଡ଼ନ୍ତୁ, ଯାହାଦ୍ୱାରା ସେ ଠିକ୍ ଓ ଭୁଲ ମଣିଷକୁ ପିଲାଟି ଦିନରୁ ଜାଣିପାରିବ। ପିଲାକୁ ପରିଶ୍ରମୀ ହେବା ଶିଖାଇବା ଜରୁରୀ, ଯାହା ତାକୁ ଜୀବନରେ କେବେ ହାରିବାକୁ ଦେବ ନାହିଁ। ଯେପରିକି ନିଜର ଛୋଟ ଛୋଟ କାମ ପିଲା କରିପାରୁଥିବା ଜରୁରୀ, ଯାହାଦ୍ୱାରା ଆପଣଙ୍କ ସନ୍ତାନ ନିଜକୁ ନିଜେ ବିକଶିତ ହୋଇପାରିବ ଓ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହୋଇପାରିବ। ଯେଉଁ ପିଲା ନକାରାତ୍ମକ ଭାବନାରେ ପରିପୂର୍ଣ୍ଣ ଅଟେ, ତା ନିକଟରୁ ଦୂରତା ରଖିବାକୁ କୁହନ୍ତୁ। କାହିଁକି ନା ଅନ୍ୟର ନକାରାତ୍ମକ ଭାବନା ଅନେକ ସମୟରେ ସାମ୍ନା ଲୋକ ଉପରେ ପଡ଼ିଥାଏ ଏବଂ ସେ ଆଗକୁ ଯିବାକୁ ଡରିଥାଏ। ନିଜ ପିଲାଙ୍କୁ ସୁଭାଷ ବୋଷ, ବିବେକାନନ୍ଦଙ୍କ ଭଳି ମହାପୁରୁଷଙ୍କ ଜୀବନୀ ପଢ଼ିବା ପାଇଁକି ପ୍ରବର୍ତ୍ତାନ୍ତୁ, ଯାହା ପିଲାର ଆତ୍ମବିଶ୍ୱାସ ବଢ଼ାଇବ। ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନିକଟତର ହେବାକୁ କୁହନ୍ତୁ, ଯାହା ଆତ୍ମବିଶ୍ୱାସ ମଧ୍ୟ ବଢ଼ାଇବ। ସ୍ପଷ୍ଟବାଦୀ ହେବାର ଶିକ୍ଷା ଦିଅନ୍ତୁ, ଯାହା ଆପଣଙ୍କ ସନ୍ତାନକୁ ସତ୍ ମାର୍ଗରେ ନେବ। ଦର୍ଶକ ବନ୍ଧୁ, ତଥ୍ୟଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲନ୍ତୁ ନାହିଁ। ଧନ୍ୟବାଦ।